ଯିଏ ଯାହା କହୁ ପଛେ ସହି ହେବ, କିନ୍ତୁ ଯେତେବେଳେ ନିଜ ଲୋକ କିଛି କହିବ ସେ ସନ୍ଦେହ କରିବ ସେ, ସେତେବେଳେ ବରଦାସ୍ତ କରିବା ଅସମ୍ଭବ ହୋଇପଡ଼େ, ଯାହା ତ୍ରେତୟା ଯୁଗରେ ସୀତାଙ୍କ କ୍ଷେତ୍ରରେ ମଧ୍ୟ ହୋଇଥିଲା। ତ୍ରେତୟା ଯାଇଛି, ଦ୍ୱାପର ଯାଇଛି, କଳି ଆସିଛି, ଆଉ ଏହା ଭିତରେ ସେ ଜାଗା ମଧ୍ୟ ସେମିତି ଅଛି ଯେଉଁଠି ପାତାଳ ସମାଧି ନେଇଥିଲେ ସୀତା। କେଉଁଠି ସେ ଜାଗା? ଆସନ୍ତୁ ଦେଖିବା। ଏସେ ମାଟି ଯେଉଁଠି ଜନ୍ମ ହୋଇଥିଲେ ଲବକୁଶ, ଏସେ ମାଟି ଯେଉଁଠି 12 ବର୍ଷ ଧରି ନିର୍ବାସିତାର ଜୀବନ ବିତାଇଥିଲେ ସୀତାମାତା, ଏହା ହେଉଛି ସେହି ପବିତ୍ର ମାଟି ଯେଉଁ ବାଟ ଦେଇ ପାତାଳକୁ ଫେରିଯାଇଥିଲେ ଜନକ ନନ୍ଦିନୀ ସୀତା। ଏଇଠି ସୀତା ମାତାଙ୍କ ପ୍ରାର୍ଥନାରେ ଧରିତ୍ରୀ ଦିଫାଳ ହୋଇଯାଇଥିଲା, ଆଉ ଯେଉଁ ଧରିତ୍ରୀରୁ ଆସିଥିଲେ ସେହି ଧରିତ୍ରୀ ମା କୋଳକୁ ଫେରିଯାଇଥିଲେ ସୀତା। କୁହାଯାଏ ଲଙ୍କା ବିଜୟ ପରେ ସୀତାଙ୍କୁ ନିର୍ବାସିତ କରିଥିଲେ ରାମ, ଓ ଅସହାୟା ସୀତା ବାଲ୍ମୀକି ମୁନିଙ୍କ ଆଶ୍ରମରେ ହିଁ ଆଶ୍ରୟ ନେଇଥିଲେ, ଆଉ ସେଇଠି ହିଁ ଲବ କୁଶଙ୍କ ଜନ୍ମ ହେବା ବର୍ଣ୍ଣନା ରହିଛି। ଏନେଇ କଥା କେତେ ବିଶ୍ୱାସଯୋଗ୍ୟ, କେତେ ଗ୍ରହଣଯୋଗ୍ୟ ତାହା ତ କହିହେବ ନାହିଁ, କିନ୍ତୁ ଆମେ କହିପାରିବା ସେହି ବିଶ୍ୱାସ, ସେହି ଆସ୍ଥାର କଥା, ଯାହା ଆଧାରରେ ହିଁ କୁହାଯାଉଛି କି ଏଇଠି ହୋଇଥିଲା ସୀତାଙ୍କ ପାତାଳ ପ୍ରବେଶ। ଏଇଠି ଧରିତ୍ରୀ କୂଳକୁ ଫେରିଯାଇଥିଲେ ସୀତା, ଏଇଠି ଦେବୀ ସୀତାଙ୍କ ମହାପ୍ରସ୍ଥାନ ମହାପ୍ରୟାଣ ହୋଇଥିଲା, ଏଇଠି ସୀତାଙ୍କୁ କୋଳେଇ ନେଇଥିଲେ ମା ଧରିତ୍ରୀ, ଆଉ ସେ ସ୍ଥାନ ହେଉଛି ଏଇଠି ଯାହା ରହିଛି ନେପାଳର ଚିତୱନରେ ଶହ ଶହ ହଜାର ହଜାର ବର୍ଷ ଧରି।